ଗଞ୍ଜାମ ଜିଲ୍ଲା ଗୋପାଳପୁର ସହରର ମାଧବ ବାବୁ ଜାତିରେ ଜଣେ ବ୍ରାହ୍ମଣ। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ବି ନିଜର ଚତୁର ଜ୍ଞାନ ଆଉ ବୁଦ୍ଧି ତାଙ୍କୁ ଜଣେ ଭଲ ଡାକ୍ତର କରି ନିଜ ଗୋଡ଼ରେ ଛିଡ଼ା କରାଇଛି। ବାପା ତାଙ୍କର ଜଣେ ବଡ଼ ପଣ୍ଡିତ। ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି, ଆଉ ତା ସହିତ ଗାଁର ଜେଜେମାନ କାମ ମଧ୍ୟ। ଗାଁରେ ଲୋକମାନଙ୍କ ଘରେ ପୂଜା ପାଠ କରି ନିଜର ପରିବାର ଚଳେଇ ନିଅନ୍ତି ତାଙ୍କ ବାପା। ମାଧବ ବାବୁ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ବାପାଙ୍କ ପାଖରୁ ପୂଜା ବିଧି ରୀତିନୀତି ଆଦି ସବୁ ଶିଖିଥାନ୍ତି। ଆଉ ଘର ପାଖରେ ଯେତେବେଳେ ରୁହନ୍ତି ବାପାଙ୍କ ସାଙ୍ଗରେ ବଡ଼ ବଡ଼ ପୂଜା ବ୍ରତ ବାହାଘର କାମରେ ଯାଇ ବାପାଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ମାଧବ ବାବୁଙ୍କ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ପ୍ରତ୍ୟେକ ବର୍ଷ 7 ଦିନିଆ ଭାଗବତ ଟୁଙ୍ଗିଟିଏ ବସେ। ଆଉ ସେତେବେଳେ ନିଜର ସବୁ କାମ ଛାଡ଼ି ଯୋଉଠି ଥାଆନ୍ତୁ ନା କାହିଁକି ମାଧବ ବାବୁ ଘରକୁ ଚାଲି ଆସନ୍ତି ଭାଗବତ ପଢ଼ିବା ପାଇଁ। ମାଧବ ବାବୁ ଆଉ ତାଙ୍କ ବାପା ମିଶି 7 ଦିନ ଧରି ଭାଗବତ ପଢ଼ନ୍ତି। ଆଉ ଗାଁର ଅନେକ ଲୋକ ସଂକଳ୍ପ କରି ତାଙ୍କ ପାଖରୁ ଭାଗବତ ଶୁଣନ୍ତି। 2008 ମସିହାର କଥା। ସବୁ ବର୍ଷ ପରି ସେ ବର୍ଷ ମଧ୍ୟ ଅପ୍ରେଲ ମାସରେ ସାପ୍ତାହିକ ଭାଗବତ ଟୁଙ୍ଗିଟିଏ ବସିଲା। ଆଉ ସବୁ ବର୍ଷ ପରି ମାଧବ ବାବୁ ବି ନିଜ କାମରୁ 10 ଦିନ ଛୁଟି ନେଇ ଘରକୁ ଆସି ଯାଇଥାନ୍ତି ଭାଗବତ ପଢ଼ିବା ପାଇଁ। ମାଧବ ବାବୁ କୁହନ୍ତି, ମୁଁ ଯେତେ ସୁନ୍ଦର ସ୍ୱର କରି ଭାଗବତ ପଢ଼ିଲେ ବି ଗାଁ ଲୋକେ ବାପାଙ୍କ ଭାଗବତ ସ୍ୱରକୁ ଭାରି ପସନ୍ଦ କରନ୍ତି। ଭାଗବତର 10ମ ସ୍କନ୍ଧର 4ର୍ଥ ଅଧ୍ୟାୟରେ ମହାପ୍ରଭୁ କୃଷ୍ଣଙ୍କର ଜନ୍ମ କଥା ବାପାଙ୍କ ମୁହଁରୁ ଶୁଣିଲା ବେଳେ ଦେହରୁ ଲୁମ ଟାଙ୍କୁରି ଉଠେ। ଆତ୍ମାକୁ ଅପୂର୍ବ ଶାନ୍ତି ମିଳେ। ମନଟା ଚାଲିଯାଏ ସିଧା ସେଇ ମଥୁରା କଟକ ମହାରାଜା କଂସଙ୍କର ଅନ୍ଧାର ବନ୍ଦୀଶାଳା ଭିତରକୁ। ସତରେ ଭାଗବତର ସେଇ କିଛି ପଦ ଶୁଣିଲେ ଆଖିରେ ଭାବର ଲୁହ ଝରି ପଡ଼େ। ଯେତେବେଳେ କୃଷ୍ଣ ଜନ୍ମ ହେବାର ସମୟ ହୋଇଛି, ଦେବୀ ଦେବକୀଙ୍କ ଗର୍ଭର ଯନ୍ତ୍ରଣାକୁ ସହି ନ ପାରି କହୁଛନ୍ତି, ଭୋନାଥ ଚିନ୍ତ ନାରାୟଣ କେଶହୁଁ ଗର୍ଭର କଷଣ। ଶୁଣିବ ସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବୋରି ଗୋବିନ୍ଦ ସୁମରି ଭୟେ ଚିନ୍ତଇନ ରହରି। ଆକାଶେ ଉଦେନି ସାକର ଦେବକୀ ଉଦରୁ ବାହାର। ନୀଳଜୀ ମୁତ ଦେହ କ୍ରାନ୍ତି ମଳୟ ମଣି ଝଟକନ୍ତି। ପିତବସନ କଟି ଶୋହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୁତା ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ ପାଦେନୁ ପୁରରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ପାଦ ହୃଦେ ଶୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପେ ଯୋଗେଶ୍ୱର ଦେବ ମାନବେ ଓ ଗୋଚର। ଦେବକୀ ପ୍ରସବୀଣ ସୁତ ଶ୍ରମେ ହୋଇଲା ମୋହଗତ। ମାଧବ ବାବୁ କୁହନ୍ତି, ତାଙ୍କ ବାପା ଯେତେବେଳେ କୃଷ୍ଣଙ୍କର ଜନ୍ମ କଥା ପଢ଼ନ୍ତି ସେତେବେଳେ ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼େ। ଆଉ ସେଦିନ ବି ମଧ୍ୟ ଯେତେବେଳେ ମାଧବ ବାବୁ ଭାଗବତର 10ମ ସ୍କନ୍ଧର 4ର୍ଥ ଅଧ୍ୟାୟ ପଢ଼ିବା ପାଇଁ ଆରମ୍ଭ କଲେ, ସେତେବେଳେ ସେଠି ବସି ଶୁଣୁଥିବା ସୁନନ୍ଦା ମାଉସୀ କହିଲେ, ମାଧିଆ ବଡ଼ ନନାଙ୍କୁ ଡାକି ଆଣ। ତାଙ୍କ କଣ୍ଠରୁ ଏ ଅଧ୍ୟାୟ ଜୀବନ୍ତ ହୋଇ ଉଠେ। ଆଉ ସୁନନ୍ଦା ମାଉସୀଙ୍କ କଥା ମାନି ମାଧବ ବାବୁ ତାଙ୍କ ବାପାଙ୍କୁ ଯାଇ ଡାକିଲେ, ବାପା କୃଷ୍ଣ ଜନ୍ମ ପଢ଼ିବ ଆସ। ସମସ୍ତେ ଚାହିଁ ରହିଛନ୍ତି ତୁମ କଣ୍ଠରୁ ଏ ଅଧ୍ୟାୟ ଶୁଣିବେ ବୋଲି। ଘର ଭିତରୁ ତାଙ୍କ ବାପା ବାହାରି ଆସି କହିଲେ, ଦେହଟା କାହିଁ ଭଲ ଲାଗୁନି ରେ, ତୁ ପଢ଼ିଦେ, କାଲି ସକାଳ ପାଖରୁ ମୁଁ ଧରିବି। ତାଙ୍କ ବାପାଙ୍କ ପାଖରୁ ଏମିତି କଥା ଶୁଣି ମାଧବ ବାବୁ କହିଲେ, ସମସ୍ତେ ପରା କହୁଛନ୍ତି ଏ ଅଧ୍ୟାୟ ତୁମ କଣ୍ଠରୁ ଶୁଣିବେ ବୋଲି। ଏଇ ଅଧ୍ୟାୟଟା ତମେ ପଢ଼ିଦିଅ, ତାପରେ ମୁଁ ଧରିବି। ସମସ୍ତଙ୍କ ଅନୁରୋଧକୁ ଆଉ ଆଡ଼େଇ ନ ପାରି ମାଧବ ବାବୁଙ୍କ ବାପା ଆସି ଆରମ୍ଭ କଲେ ପଢ଼ିବା। ତାଙ୍କର ସେ ସୁନ୍ଦର କଣ୍ଠ ଆଉ ସୁନ୍ଦର ସ୍ୱରରେ କୃଷ୍ଣଙ୍କର ଜନ୍ମ କଥା ପଢ଼ି ଚାଲିଥାନ୍ତି ମାଧବ ବାବୁଙ୍କ ବାପା। ଅଧ୍ୟାୟ ଶେଷ ହେବାକୁ ଆଉ ଅଳ୍ପ ଧାଡ଼ି ବାକି ଅଛି।
ଧୀରେ ଧୀରେ ତାଙ୍କ ବାପାଙ୍କ କଣ୍ଠଟା ରୁଦ୍ଧ ହେବାକୁ ଲାଗିଲା। ତାପରେ ବି ସେଇ ରୁଦ୍ଧ କଣ୍ଠରେ ଅଧ୍ୟାୟ ଶେଷ କରିବାକୁ ଲାଗି ପଡ଼ିଥାନ୍ତି ତାଙ୍କ ବାପା। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାରୁ ହୁଅ ପାର ପରୀକ୍ଷେ କହେ ସୁଖ ମୁନି ପୁରାଣ ରସ ଭିତ ବାଣୀ ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣ ଜନ୍ମନି ଚତୁର୍ଥ ଅଧ୍ୟାୟ। ଏତିକି ପଢ଼ି ଦେଇ ବସିଥିବା ଜାଗାରେ ଟଳି ପଡ଼ିଲେ ମାଧବ ବାବୁଙ୍କ ବାପା। କଣ ହେଲା ବୋଲି କହି ଦୌଡ଼ି ଆସିଲେ ପାଖକୁ ସମସ୍ତେ। ମାଧବ ବାବୁ ତାଙ୍କ ବାପାଙ୍କ ମୁଣ୍ଡକୁ ନିଜ କୋଳରେ ରଖି କଣ ହେଲା ବାପା କହି ଚାଲିଥାନ୍ତି। ଉଠ ଉଠ ବାପା, ତମର କଣ ହେଲା? ଏମିତି କହି କାନ୍ଦିବାକୁ ଲାଗିଲେଣି। ସେହି ସମୟରେ ମାଧବ ବାବୁଙ୍କର ବଡ଼ ବାପା ତାଙ୍କ ବାପାଙ୍କ ହାତର ନାଡ଼ିକୁ ଧରି କହିଲେ, ତୋ ବାପା ଆଉ ନାହିଁ ରେ ମାଧିଆ। ଏ କଥା ଶୁଣି ସ୍ତବ୍ଧ ହୋଇଯାଇଥିଲା କିଛି ସମୟ ପାଇଁ ମନ୍ଦିର ଦାଣ୍ଡ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ଗାଁ ଦାଣ୍ଡ। ସାଙ୍ଗେ ସାଙ୍ଗେ ଚହଳ ପଡ଼ିଗଲା ଗାଁ ମଝିରେ। ବଡ଼ ନନା ଚାଲିଗଲେ। ସମସ୍ତଙ୍କ ଆଖିରୁ ଲୁହଧାର ଗୁଡ଼ାକ ବୋଲ ନ ମାନି ବହି ଚାଲିଥାଏ। ସେହି ସମୟରେ ମାଧବ ବାବୁଙ୍କର ଆଖି ପଡ଼ିଲା ତାଙ୍କ ଗେଟ୍ ପାଖକୁ। ଗେଟ୍ ପାଖରେ କିଏ ଜଣେ ତାଙ୍କ ବାପାଙ୍କୁ ଧରି ଛିଡ଼ା ହୋଇଥାଏ। ଆଉ ମାଧବ ବାବୁଙ୍କୁ ଦେଖି ମୁରୁକି ହସୁଥାଏ। ମାଧବ ବାବୁ କୁହନ୍ତି, ଯୋଉ ଲୋକ ତାଙ୍କ ବାପାଙ୍କ ହାତ ଧରି ତାଙ୍କ ଗେଟ୍ ପାଖରେ ଛିଡ଼ା ହୋଇଥିଲେ, ସେ ଲୋକର ମୁହଁଟା ସାଧାରଣ ଲୋକର ମୁହଁ ପରି ନୁହଁ। ଦେହଟା ସିନା ସାଧାରଣ ଲୋକର ଦେହ ପରି, ହେଲେ ମୁହଁଟା ସ୍ୱୟଂ ଜଗନ୍ନାଥଙ୍କ ପରି। କଳା କଚକଚ ମୁହଁ, ଗୋଲ ଗୋଲ ଆଖି। ମାଧବ ବାବୁଙ୍କୁ ଦେଖି ମୁରୁକି ହସୁଥାନ୍ତି। କିଛି କ୍ଷଣ ସେ ଲୋକ ମାଧବ ବାବୁଙ୍କୁ ଦେଖି ହସି ହସି ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହୋଇଗଲା ବାପାଙ୍କୁ ନେଇ। ହଠାତ୍ ମାଧବ ବାବୁ ଚିଲେଇ କହି ଉଠିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ବାପା ପଚାରିଲେ, କଣ ହେଲା, ଏମିତି କଣ ପାଇଁ କହୁଛୁ? ମାଧବ ବାବୁ କୁହନ୍ତି, କାଳିଆ ମୋ ବାପାଙ୍କୁ ନେଇଗଲା। ମୋ ବାପାଙ୍କର କି ଭାଗ୍ୟ। ଭାଗବତ ପଢ଼ୁ ପଢ଼ୁ ଜୀବନ ଗଲା, ଆଉ ସ୍ୱୟଂ ଜଗନ୍ନାଥ ଆସି ମୋ ବାପାଙ୍କ ଆତ୍ମାକୁ ନିଜ ପାଖକୁ ନେଇଗଲେ। ମାଧବ ବାବୁଙ୍କ ପାଖରୁ ଏମିତି କଥା ଶୁଣି ଜୟ ଜଗନ୍ନାଥ ଡାକରେ ଫାଟି ଉଠିଲା ଗାଁ ଦାଣ୍ଡ। ମୃଦଙ୍ଗ କରତାଳ ଧ୍ୱନି ସାଙ୍ଗରେ ମାଧବ ବାବୁଙ୍କ ବାପାଙ୍କ କୁକେଇ ଉଠିଲା। ଆଜି ବି ମାଧବ ବାବୁଙ୍କର ମନେ ପଡ଼ିଯାଏ ସେ ମୁହଁ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କି ପୁଣ୍ୟ କରିଥିଲେ ତାଙ୍କ ବାପା। ମହାପୁରାଣ ଭାଗବତ ପଢ଼ୁ ପଢ଼ୁ ମହାପ୍ରଭୁ ଜଗନ୍ନାଥ ଆସି ପ୍ରାଣ ହାରି ନେଲେ। ସୁନ୍ଦର ଅନୁଭୂତିଟିଏ। ଗଞ୍ଜାମ ଜିଲ୍ଲା ଗୋପାଳପୁର ସହରରୁ ମାଧବ ବାବୁ ପଠେଇଛନ୍ତି। ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।